ଘରର ମହିଳାମାନେ କିଛି ଏମିତି କାମ କରିଥାନ୍ତି ଯାହା ପୁରା ଘର ପରିବାରକୁ କ୍ଷତି ହୋଇଥାଏ। ଏହାର ସିଧା ଇଫେକ୍ଟ ପରିବାରର ସଦସ୍ୟ ଆଉ ଆର୍ଥିକ ସ୍ଥିତି ଉପରେ ପଡ଼ିଥାଏ। ତ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା ସେ ସବୁ କାମ କଣ ଯାହା ମହିଳାମାନଙ୍କୁ ସୂର୍ଯ୍ୟାସ୍ତ ପରେ କିମ୍ବା ରାତିରେ କରିବାର ନାହିଁ। ଯଦି ସୂର୍ଯ୍ୟାସ୍ତ ପରେ କୌଣସି ବାହାର ବ୍ୟକ୍ତି ଆପଣଙ୍କୁ କ୍ଷୀର କିମ୍ବା ଦହି ମାଗେ ତାହେଲେ ଆପଣ ବିଲକୁଲ ବି ଦିଅନ୍ତୁ ନାହିଁ, କାରଣ ଏମିତି କରିବା ଦ୍ୱାରା ଘରର ଲକ୍ଷ୍ମୀ ଚାଲିଯାଆନ୍ତି। ରାତିରେ ଶୋଇବା ପୂର୍ବରୁ କିଚେନକୁ ଭଲସେ ସଫା କରିଦିଅନ୍ତୁ। ଏମିତି ମାନାଯାଏ କି ଯଦି ଘରେ କିଚେନ ସଫା ରହେ ତାହେଲେ ଘରେ ବୈଭବ ଆଉ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ଖାଇବା ବାସନ ସଫା କରିଦେବା ଉଚିତ, କାରଣ ଏମିତି ମାନାଯାଏ କି ଅଇଁଠା ବାସନ ରଖିବା ଦ୍ୱାରା ଘରେ ଅଶାନ୍ତି ଆଉ ରୋଗ ଆସିଥାଏ। ତା ସହିତ ଯଦି ଆପଣ ରାତିରେ ଅଇଁଠା ବାସନ ରଖୁଛନ୍ତି ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ କେବେ ବି ଆସନ୍ତି ନାହିଁ। ସେଥିପାଇଁ ଶୋଇବା ପୂର୍ବରୁ ସବୁ ଅଇଁଠା ବାସନ ସଫା କରିଦିଅନ୍ତୁ। ପ୍ରାୟ ମହିଳାମାନେ ରାତିରେ ଶୋଇବା ସମୟରେ ଚୁଟି ଖୋଲା କରି ଶୋଇଥାନ୍ତି, କିନ୍ତୁ ସେମାନଙ୍କୁ ଏମିତି ବିଲକୁଲ ବି କରିବାର ନାହିଁ, କାରଣ ଚୁଟି ଖୋଲା କରି ଶୋଇବା ଦ୍ୱାରା ଘରେ ନେଗେଟିଭ ଏନର୍ଜିର ପ୍ରବେଶ ହୋଇଥାଏ। ସେଥିପାଇଁ ମହିଳାମାନଙ୍କୁ ରାତିରେ ଶୋଇବା ସମୟରେ ଚୁଟି ବାନ୍ଧିକି ଶୋଇବା ଦରକାର। ସପ୍ତାହରେ ଗୋଟେ ଥର ରାତିରେ ଶୋଇବା ପୂର୍ବରୁ ଘରର କେଉଁ ବି କୋଣରେ ଟିକେ ଲୁଣ ଗୋଟେ ସମାଜ ଉପରେ ପକେଇ ରଖିଦିଅନ୍ତୁ। ସକାଳୁ ଉଠିଲା ପରେ କାହା ସହିତ ନ କଥା ହେଇ ଏହି ଲୁଣକୁ ନେଇ କୌଣସି ନାଳରେ ଫୋପାଡ଼ି ଦିଅନ୍ତୁ। ଏମିତି କରିବା ଦ୍ୱାରା ଯଦି ଆପଣଙ୍କ ଘରେ କୌଣସି ଖରାପ ଶକ୍ତି ଥିବ ତ ସେ ବାହାରକୁ ଚାଲିଯିବ। ତ ଫ୍ରେଣ୍ଡସ୍ ଏହା ଥିଲା କେତୋଟି ଛୋଟ କଥା ଯାହା ମୁଁ ଆପଣଙ୍କ ସହ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।